ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ଭାରତ ବର୍ଷରେ ନୁହେଁ ସାରା ପୃଥିବୀରେ ଯେଉଁ ଉଦ୍ୟାନ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ତା ପାଇଁ ପଦକ୍ଷେପ ନେବାର ଯୋଜନା କେନ୍ଦ୍ରରୁ ଆସି ହେଲିକପ୍ଟର ରାଜ୍ୟରୁ ଆସି ହେଲିକପ୍ଟର ନିଆ ନିଭେଇବା ଉଚିତ ଥିଲା କି ନାହିଁ ତାର ଜବାବ ସରକାର ଦେବେ କି କେହି ପଦକ୍ଷେପ ନେଇନାହାନ୍ତି କୌଣସି ସରକାର ବାବଦରେ ପଦକ୍ଷେପ ନେଇନାହାନ୍ତି ଦ୍ୱିତୀୟ କଥା ହେଲା ଏଠି ଯେଉଁ ନିଆଁ ଲାଗିଲା 22 ତାରିଖ ଦିନ ଛୋଟ ଛୋଟ ଅଂଶରେ ନିଆଁ ଲାଗୁଛି ତାକୁ ଲିଭେଇବା ପାଇଁ କେହି ଯାଉନାହାନ୍ତି ଫେବୃୟାରୀ 22ରୁ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେମିତି ଲିଭାଯିବ ବଡ଼ ଧରଣର ହେଲେ ସେଇଟାକୁ ଚିନ୍ତା କରୁଛନ୍ତି ପ୍ରଥମରୁ ଜମା ପଦକ୍ଷେପ ନେଇନଥିଲେ ଆଉ ସେନ ରାମ୍ପା ରାମ୍ପା ସିଷ୍ଟମ ଭାଇ ଆମର କହିଲେ ଜଣେ କଂଗ୍ରେସ ଦଳରୁ ସେ କେବଳ କାମ୍ପା ରାମ୍ପା ସିଷ୍ଟମ ନୁହେଁ କୋଟି କୋଟି ଟଙ୍କାର ଏଠି ବୃକ୍ଷରୋପଣ ହେଉଛି ତାକୁ ପାଣି ଯାଉଛି ଗଛ ଲଗାଯାଉଛି କେତେ କୋଟି ଟଙ୍କା ବାବଦରେ ସରକାର ଖର୍ଚ୍ଚ କରିଛନ୍ତି କହିପାରିବେ କି କେବଳ ହର୍ଲୋଡ୍ ଯୋଜନା ଚାଲିଛି ଆଉ କିଛି ନୁହେଁ ଯେଉଁ ଗ୍ରାମବାସୀମାନେ ଗାଁ ତଳେ ରହିଛନ୍ତି ଘର କରି ସେମାନଙ୍କର ଅବସ୍ଥା ବି ଶୋଚନୀୟ ଗରମ ରୋଷେଇ କହୁଥିଲେ ମନର ବ୍ୟଥା ବା ଯାହା ବେଦନା ଅଛି ବେଦନା ଅଛି ତାଙ୍କର ପୂରଣ ହେଉନାହିଁ ତାଙ୍କର ବେଦନା ପୂରଣ କରାଯାଉନି ଆଚ୍ଛା ତାଙ୍କ ବେଦନା କେମିତି ପୂରଣ ହୁଅନ୍ତା ତାଙ୍କ ବେଦନା ପୂରଣ କରିବା ପାଇଁ ମୟୂରଭଞ୍ଜ ବାଲେଶ୍ୱର କେନ୍ଦୁଝର ତିନି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ଅଫିସ୍ ହେଉଛି TDCC ଅଫିସ୍ ଉଦଳା ଯେଉଁ TDCC ଅଫିସ୍ ସେମାନଙ୍କ ଠାରୁ ଜଙ୍ଗଲଜାତ ଦ୍ରବ୍ୟ ସେ ପତ୍ର ହଉ ଖଲି ହଉ କି ଆପଣଙ୍କର ଶାଳମଞ୍ଜି ହଉ ମହୁଲ ହଉ ବା ଟୁଲ ହଉ ଏସବୁ ଜିନିଷ ସଂଗ୍ରହ କରିବା କଥା ସେମାନଙ୍କୁ ଅବହେଳା କରାଯାଉଛି ସମ୍ପୂର୍ଣ୍ଣ ଅବହେଳା କରାଯାଉଛି ଠିକ୍ ଅଛି ଆଉ କିଏ ଆସିବି ମୁଁ ଆଉ ପର୍ଯ୍ୟନ୍ତ କହିବି ଏଇଥିପାଇଁ ଯେ TDCC ସହିତ ସଂଲଗ୍ନ ରହୁଛି ଆପଣ କ'ଣ ନା ITD ଅଫିସ୍ ମଧ୍ୟ ରହିଛି ଦୁଇ ଗୋଟି ଅଫିସ୍ ମିଶି ଯେଉଁ ବନ୍ଧନ ଯୋଜନା ବନଧନ ଯୋଜନା ସେ କାର୍ଯ୍ୟକାରୀ କରାଗଲେ ଏ ଅଞ୍ଚଳର ଲୋକଙ୍କର ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୁଅନ୍ତା ଏଭଳି କାର୍ଯ୍ୟ ହୁଅନ୍ତା।